ରାଜ୍ୟ ସରକାରଙ୍କ ଗୃହ ଶକ୍ତି ଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଶନିବାର ପୋଲସରା ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପୋଲସରା ଅନ୍ତର୍ଗତ ହାତୀଓଟ ଗ୍ରାମରେ ପ୍ରାଥମିକ ବୈଦ୍ୟୁତିକ ଉପକେନ୍ଦ୍ର, ଖଣ୍ଡରୁ ଗ୍ରାମ ପଞ୍ଚାୟତ ଗୃହ, ଚିରିକିପଡ଼ା ଶାସନ ଗ୍ରାମରେ ନିଖିଳ ଉତ୍କଳ ଓଡ୍ର ଖଣ୍ଡାୟତ କାଳିଞ୍ଚି ସମାଜ ମଣ୍ଡଳ କାର୍ଯ୍ୟାଳୟ ଗୃହ ସମେତ ବାଲିଛାଇ, କଳମ୍ବ, ବୁଢ଼େଇଶୁଣୀ, ସୋଡ଼କ, ଢୁଙ୍କାପଡ଼ା, ବଡ଼ ପଙ୍କାଳବାଡ଼ି, କଙ୍କରଡ଼ା ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଏହି ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାଡ଼ତିଆ, ବିଡ଼ିଓ ସୁରଞ୍ଜନ କୁମାର ସାହୁ, ସହକାରୀ ଯନ୍ତ୍ରୀ ଭିକାରୀ ଖଣ୍ଡୁଆଳ, ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ବେହେରା, ସସ୍ମିତା କୁମାର ତରାଇ, ବିଜେଡ଼ି ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଶୋଇ, ସାଂସଦ ପ୍ରତିନିଧି ମୋତିରାମ ସାହୁ, ପଞ୍ଚୁ ଦାସ, ପୂର୍ବତନ ନଗରପାଳ ଭଗବାନ ସାହୁ, ଗୋପାଳକୃଷ୍ଣ ସାହୁ, ପବିତ୍ର ରାଉତ, ବସନ୍ତ ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟସଭ୍ୟା ଓ ବହୁ ମହିଳା କର୍ମୀମାନେ ଉପସ୍ଥିତ ରହିଥିଲେ। ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 17 ପ୍ରକଳ୍ପକୁ ଜନସାଧାରଣଙ୍କ ପାଖରେ ଉତ୍ସର୍ଗୀକୃତ କରାହେଲା। ମୁଖ୍ୟତଃ ଯେଉଁ ହାତୀଓଠାରେ 33 KV ସବଷ୍ଟେସନ୍, ଯେଉଁଟାକି 11,000 ଲୋକ ଉପକୃତ ହେବେ, ବହୁ ଦିନର ଆଶା ସ୍ୱପ୍ନ ଥିଲା ଲୋକମାନଙ୍କର। ସେ ଅଞ୍ଚଳରେ ବର୍ଷା ଦିନ ହେଲେ ପ୍ରାୟ 4-5 ଘଣ୍ଟା ସବୁବେଳେ ବିଜୁଳି କାଟ ହୁଏ, ସେଇଟା ଲୋକମାନେ ଆଜି ତାର ସୁଫଳ ପାଇବେ ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ। ଏସବୁର ଶ୍ରେୟ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଗାଁ ଗହଳିର ବିକାଶ, ସହରାଞ୍ଚଳର ବିକାଶ ପାଇଁ ଅର୍ଥର ବ୍ୟବହାର କରୁଛନ୍ତି, ତାହାର ଆଜି ସୁଫଳ ମିଳିଛି। କ'ଣ କହିବେ ଆଜି ପୋଲସରା ବ୍ଲକର କିଛି ସ୍ଥାନକୁ ଉଦ୍ଘାଟନ କରିବାକୁ ଆସିଥିଲେ, ବିଶେଷ କରି ବଡ଼ ଗୋଟେ ଯେଉଁଟାକି ଗ୍ରୀଡ଼ଙ୍କର ଗୋଟେ ଥିଲା ଉଦ୍ଘାଟନ କଲେ, କ'ଣ କହିବେ ସାର୍? ମୁଁ ଆଜି ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ବି ଜ୍ଞାପନ କରୁଛି ପୁରା ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, କି ଅତ୍ୟନ୍ତ ସୁନ୍ଦର ଭାବରେ ପୋଲସରାକୁ ନିର୍ମାଣ କରିବାରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ପୋଲସରା ନିର୍ବାଚନ ମଣ୍ଡଳୀ ଉପରେ ଅଛି। ଆପଣଙ୍କ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେହି ବିକାଶର ଗଙ୍ଗା ଆଜି ଏଠି ପହଞ୍ଚିଛି ଆଉ ତାକୁ ଦେଖିବାକୁ ବି ମିଳୁଛି। ଆଜି 8 ପଞ୍ଚାୟତରେ ଆମେ ବହୁତ ଗୁଡ଼ା ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କଲୁ, ମୋତେ ସେ ସୁଯୋଗ ଦେଇଥିଲେ, ସେଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ବିଜୁଳିର 33/11 KV ସବଷ୍ଟେସନ୍, ଯେଉଁଥିରେ ପ୍ରାୟ 11,000 ଲୋକ ଉପକୃତ ହେବେ, ତାହାର ଉଦ୍ଘାଟନ ହେଲା। ଅନେକ ସ୍କୁଲ ଘରର ଆଡ଼ିସନାଲ କ୍ଲାସରୁମ୍ ଉଦ୍ଘାଟନ ହେଲା, କମ୍ୟୁନିଟି ସେଣ୍ଟର ସବୁ ଉଦ୍ଘାଟନ ହେଲା, ସବୁ ଜାଗାରେ ବିକାଶର ବାର୍ତ୍ତା ପହଞ୍ଚିବାରେ ସ୍ଥାନୀୟ ବିଧାୟକ ସଫଳ ହୋଇଛନ୍ତି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଏହି ଅଞ୍ଚଳବାସୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଧାୟକଙ୍କୁ ଭଲ ପାଉଛନ୍ତି। ସେ ଭଲ ପାଇବାଟା ବହୁତ ଜାଗାରେ ମୋତେ ଦେଖିବାକୁ ମିଳିଲା, ସେଇଟା ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଯେଉଁଠି ଜନତା ତାଙ୍କ ଜନପ୍ରତିନିଧିକୁ ଭଲ ପାଏ, ସେ ଅଞ୍ଚଳର ବିକାଶ ହେବା ସୁନିଶ୍ଚିତ। ଆପଣ ଏଠି ଆସି ନିଶ୍ଚିତ ଭାବରେ ଖୁସି ହେଇଛନ୍ତି? ମୁଁ ପ୍ରଥମ ଥର ଆସିଲି ପୋଲସରା, ମୋର ସୌଭାଗ୍ୟ, ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଗର୍ବିତ। ଜନସାଧାରଣଙ୍କୁ କୃତଜ୍ଞତା ଏବଂ ନମସ୍କାର ଛଡ଼ା ମୋ ପାଖରେ କିଛି ଦେବାର ନାହିଁ, ମୁଁ ବହୁତ ଖୁସି ପୋଲସରା ଜନସାଧାରଣଙ୍କ ପାଇଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।